ନମସ୍କାର, ମୁଁ ସତ୍ୟନାରାୟଣ ବେହେରା ଆପଣମାନଙ୍କୁ ଏସ୍.ଏନ୍. ବେହେରା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଆପଣମାନେ ପୁରାଣର ସିକ୍ରେଟ୍ ତଥ୍ୟ ଉପରେ ଜାଣିବାକୁ ପାଇବେ। ତେଣୁକରି ଏହି ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଓ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ସର୍ବପ୍ରଥମ ସୂଚନା ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଶିବଧନୁ ଭାଙ୍ଗି ଦେବୀ ସୀତାଙ୍କୁ ବିବାହ କଲେ, ଖବର ପାଇ ରାଜା ଦଶରଥ ବରଯାତ୍ରୀ ଧରି ମିଥିଳା ରାଜ୍ୟ ଆସିଲେ ନିଜ ବୋହୂକୁ ନେବା ପାଇଁ। ମିଥିଳା ନରେଶ ରାଜା ଜନକ ଠିକ୍ ଭାବେ ଅତିଥି ସେବା କଲେ। ଯେତେବେଳେ ଦେବୀ ସୀତା ନିଜ ପିତ୍ରାଳୟ ଛାଡ଼ି ଶ୍ୱଶୁର ଘରକୁ ଯିବା ପାଇଁ ବାହାରିଲେ, ସେହି ସମୟରେ ଦେବୀ ସୀତାଙ୍କର ମାତା ରାଣୀ ସୁନୈନା ସୀତାଙ୍କୁ ନିଜ ସ୍ୱାମୀକୁ କିପରି ଦେଖିବୁ, କିପରି ସେବା କରିବୁ, ସେ ବିଷୟରେ କିଛି କହିଥିଲେ। ଚାଲନ୍ତୁ ଜାଣିବା ରାଣୀ ସୁନୈନା ସୀତା ଦେବୀଙ୍କୁ କ'ଣ କହିଥିଲେ। ଦେବୀ ସୀତାଙ୍କର ମାତା ରାଣୀ ସୁନୈନା ସୀତାଙ୍କୁ ପାଖରେ ବସାଇ କହିଲେ, ଯେତେ ଜ୍ଞାତି କୁଟୁମ୍ବ ଅଛନ୍ତି, ସମସ୍ତେ ନାନା ଦ୍ରବ୍ୟ ଦେଇ ତୁମର ଶୋଭା ବଢ଼େଇ ପାରିବେ, କିନ୍ତୁ ମା ତ କେବଳ ନାରୀ ଧର୍ମର ଜ୍ଞାନ ଦେଇପାରେ, ଯାହା ଜୀବନର ପ୍ରତ୍ୟେକ ସ୍ତରରେ ରାସ୍ତା ଦେଖାଇବ। ସର୍ବପ୍ରଥମେ ଏହି କଥା ମନେ ରଖିବା ଉଚିତ ଯେ ଗୋଟିଏ ସ୍ତ୍ରୀ ପାଇଁ ନିଜ ସ୍ୱାମୀଠାରୁ ବଡ଼ ଆଉ କେଉଁ ଭଗବାନ ନାହିଁ। ସ୍ତ୍ରୀ ନିଜର ପତିକୁ ଛାଡ଼ିକରି କୌଣସି ସାଧୁ, ମହାତ୍ମା, ଦେବତା କି ଭଗବାନଙ୍କୁ ପୂଜା କରିବା ଆବଶ୍ୟକତା ନାହିଁ। ସ୍ତ୍ରୀର ପରମ କର୍ତ୍ତବ୍ୟ ଏକ ହିଁ, ଯାହା ନିଜର ସ୍ୱାର୍ଥ ତ୍ୟାଗ କରି କେବଳ ସେଇ କାମ କରିବା ଉଚିତ, ଯେଉଁ କାମରୁ କେବଳ ନିଜର ସ୍ୱାମୀର କଲ୍ୟାଣ ହେବ। ଏହା ହେଉଛି ଗୋଟିଏ ନାରୀର ପୂଜା, ଏହା ହେଉଛି ନାରୀର ତପସ୍ୟା। ଗୋଟିଏ ନାରୀ ପାଇଁ ପତି ସେବା ବିନା କୌଣସି ବ୍ରତ ବିଧାନ ନାହିଁ। ଯେଉଁ ସ୍ତ୍ରୀ ମନ, ବଚନ, କର୍ମରେ ପୂର୍ଣ୍ଣ ପତିବ୍ରତା ହୋଇଥାଏ, ତାକୁ କାହାର ବି ଆଶୀର୍ବାଦ ଦରକାର ହୋଇନଥାଏ। ଦେବତାମାନେ ବି ସେହି ପତିବ୍ରତା ନାରୀକୁ ଭୟ କରନ୍ତି। ଭଗବାନ ତ ସ୍ୱୟଂ ତାର ଆଜ୍ଞାର ଅଧୀନ ହୁଅନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସ୍ୱାମୀ ପାଖେ ପାଖେ ରହି ତାଙ୍କୁ ସାହାଯ୍ୟ କରିବା ଉଚିତ। ପତିର ମାତା ପିତାଙ୍କୁ ସେବା କରି ସେମାନଙ୍କର ମନରେ କୌଣସି ବି ଦୁଃଖ ହେଲା ପରି କାର୍ଯ୍ୟ ନ କରିବା ଉଚିତ। ଶାଶୁ ଶ୍ୱଶୁର ପଦପଙ୍କଜ ପୂଜା କରିବା ଜ୍ଞାନୀ ଓ ପତିବ୍ରତା ନାରୀର କର୍ତ୍ତବ୍ୟ। ମନେ ରଖିବା ଦରକାର ଯେ ଗୋଟିଏ ରାଜା ଓ ନିଜର ପତି ଠାରେ ତାର ମନକୁ ଦେଖି କଥା କହିବା ଭଲ। ଯଦି ସ୍ୱାମୀଙ୍କର ମନ ଭଲ ନାହିଁ, ତେବେ ତାହା ଅନୁଧ୍ୟାନ କରି କ'ଣ କଲେ, କିପରି କଥା କହିଲେ ପୁଣି ମନ ଶାନ୍ତ ହୋଇପାରିବ, ତାହା ଧ୍ୟାନ ରଖିବା ସ୍ତ୍ରୀର କାମ। ଯଦି କ୍ରୋଧରେ ଅଛନ୍ତି ନିଜ ସ୍ୱାମୀ, ତେବେ ବି ସ୍ତ୍ରୀ ସମ୍ଭାଳିଥାଏ। ଖରାପ ସମୟରେ ସ୍ତ୍ରୀ ପାଟିରୁ କୌଣସି ଖରାପ କଥା ବାହାରିଗଲେ ତା ପରିଣାମ ଠିକ୍ ହୋଇନଥାଏ। ସବୁଠୁ ବଡ଼ କଥା ହେଲା, ଶ୍ୱଶୁରାଳୟକୁ ମାନେ ଶ୍ୱଶୁର ଘରକୁ ନିଜ ଘର ବୋଲି ଭାବିବା ଉଚିତ। ସେଠାରେ ଏତେ ମନ ଲଗାଇ କାମ କରିବା ଉଚିତ ଯେ ନିଜ ବାପଘର କଥା ମନେ ପଡ଼ିବ ନାହିଁ। ଏହିପରି କଥା ଚାଲିଥିବା ସମୟରେ ରାଣୀ ସୁନୈନାର ଦାସୀ ଆସି ଖବର ଦେଲା ଯେ ମହାରାଜ ଆଦେଶ ଦେଇଛନ୍ତି ଚାରି ରାଜକୁମାରଙ୍କ ସହ ଚାରି ରାଜକୁମାରୀକୁ ବିଦାୟ ଦେବା ପାଇଁ। ଏହାପରେ ରାଣୀ ସୁନୈନାଙ୍କ ଆଖିରୁ ଧାର ଧାର ହୋଇ ଅଶ୍ରୁ ବାହାରି ଯାଇଥିଲା। କିପରି ନିଜର ପ୍ରାଣର ପ୍ରିୟ ପୁତ୍ରୀକୁ ବିଦାୟ ଦେବେ? ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ରାମାୟଣରୁ କିଛି କଥା, ଜଣେ ସ୍ତ୍ରୀ ନିଜ ସ୍ୱାମୀକୁ କିପରି ଦେଖିବା ଉଚିତ ସେ ବିଷୟରେ। ଏଥିରେ ଯଦି ମୋର ତ୍ରୁଟି ରହିଲା, ତେବେ କ୍ଷମା କରିବେ। ଆପଣ ଯଦି ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିବା ଭୁଲନ୍ତୁ ନାହିଁ, କାରଣ ଏହି ଚ୍ୟାନେଲରେ ଆପଣମାନେ ପୁରାଣର ଗୁପ୍ତ ତଥ୍ୟ ବିଷୟରେ ଜାଣିବାକୁ ପାଇବେ। ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।